ଗାଇସ୍ ଆଜି ସେମିତି କିଛି ନାହିଁ ଅବେ ମାନେ ଭିଡ଼ିଓ ତ କରିନଥିଲି ଯେ ଗୋଟେ ଅନବକ୍ସିଂ କରିବି ବୋଲି ଭିଡ଼ିଓ ବନେଇ ଦେଉଛି। ଆଜିର ଦିନଟା ଟିକେ ବିଜି ଥିଲା, ବ୍ୟାଙ୍କକୁ ଯାଇଥିଲି, କାମ ସରେଇକି ଏବେ ଜଷ୍ଟ ଆସିଲି, କେତେ ଘଣ୍ଟେ ଅଧେ ହେଇଗଲାଣି। ଆଜି କିଛି ନାହିଁ, ଆଉ ସୁଟା ଗୋଟେ ଅର୍ଡ଼ର କରିଥିଲି ତ ଅନବକ୍ସିଂ କରିବା ଆଉ କେମିତି ଅଛି କିଛି ନାହିଁ ଦେଖିବା। ଓକେ पैकेजिंग तो किसी खास नहीं, साइज का है जो 10 नंबर ऑर्डर तो हल्का ही